ହରେ କୃଷ୍ଣ। ତ ଆଜି ଆମେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ସେ ହେଲା କର୍ମ କ'ଣ। ତ ଆମେ ପ୍ରାୟ ଦେଖୁଛେ ଲୋକମାନେ ଟ୍ରକ୍ ପଛରେ ଲେଖୁଛନ୍ତି ଯେ କର୍ମ ହିଁ ଭଗବାନ। ତ ପ୍ରକୃତ ପକ୍ଷେ କେଉଁ କର୍ମ ଭଗବାନ? ବେଦରେ ତିନି ପ୍ରକାର କର୍ମର କଥା କୁହାଯାଇଛି। ଗୋଟେ ହେଲା କର୍ମ, ଗୋଟେ ହେଲା ବିକର୍ମ, ଆଉ ଗୋଟେ ହେଲା ଅକର୍ମ। କର୍ମର ଅର୍ଥ ହେଉଛି ବେଦ ନିର୍ଦ୍ଧାରିତ କର୍ମ। ବେଦରେ ଯାହା କରିବା ପାଇଁ କୁହାଯାଇଛି, ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଆମେ କାର୍ଯ୍ୟ କରୁଛେ ତାହେଲେ ତାକୁ କର୍ମ କୁହାଯାଏ। ଯଦି ଆମେ ବେଦ ବିରୁଦ୍ଧ କାର୍ଯ୍ୟ କରୁଛେ ତାହେଲେ ତାକୁ ବିକର୍ମ ବୋଲି କୁହାଯାଏ। ଆଉ ଯଦି ଆମେ କେବଳ ଭଗବତ ପ୍ରୀତି ଅର୍ଥେ କାର୍ଯ୍ୟ କରୁଛେ ତାକୁ ଭକ୍ତି ବୋଲି କୁହାଯାଏ ଅଥବା ଅକର୍ମ ବୋଲି କୁହାଯାଏ। ଆପଣ ଓଡ଼ିଆ ଭାଗବତ ପଢ଼ିଥିବେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତ କର୍ମ କଲେ ଆତ୍ମାକୁ ବନ୍ଧନ ଲାଗେ, ବିକର୍ମ କଲେ ଆପଣ ଦୁଃଖ ପାଇବେ ଏବଂ କର୍ମ କଲେ ଏ ସାଂସାରିକ ସୁଖ ପାଇବେ, କିନ୍ତୁ ଦୁଇଟା ଯାକ ବନ୍ଧନର କାରଣ। ଏ ଜନ୍ମ ମୃତ୍ୟୁରୁ ଆପଣ ରକ୍ଷା ପାଇପାରିବେ ନାହିଁ। ଆପଣ ଭଲ କାମ କରିଛନ୍ତି, ପୁଣ୍ୟ କାମ କରିଛନ୍ତି, ତାକୁ ଭୋଗିବା ପାଇଁ ଆପଣଙ୍କୁ ଆଉ ଗୋଟେ ଶରୀର ଧାରଣ କରିବାକୁ ପଡ଼ିବ। ତ ସେ ଶରୀର ଧାରଣ କରିବା ମାନେ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ, ମା ଗର୍ଭକୁ ଯିବାକୁ ପଡ଼ିବ। ଆଉ ଜନ୍ମ ନେଲା ମାନେ ତା ଦେହରେ ଫ୍ରି ଗିଫ୍ଟ ମୃତ୍ୟୁ ଆସିବ, ତା ମଝିରେ ଆପଣ ବା ବୁଢ଼ା ହେବେ, ପୁଣି ରୋଗ ବ୍ୟାଧି ଭୋଗିବେ। ଏସବୁ କଷ୍ଟଦାୟକ, ମୁକ୍ତି ହେଇପାରିବନି। ତେଣୁ ମୁକ୍ତି ପାଇଁ ଆଉ ଗୋଟିଏ କର୍ମ ରହିଲା, ସେ ହେଉଛି ଭଗବତ ପ୍ରୀତି ଅର୍ଥେ କାର୍ଯ୍ୟ। ଭଗବତ ଗୀତାରେ ଭଗବାନ କହିଲେ, ଯଜ୍ଞାର୍ଥେ କର୍ମ ଅନ୍ୟତ୍ର ଲୋକୟମ କର୍ମ ବନ୍ଧନ ତଦର୍ଥ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ଯଦି କୌଣସି ବ୍ୟକ୍ତି ମାନବ ମୁକ୍ତି ଚାହୁଁଛି ତାହେଲେ ଭଗବାନ କହୁଛନ୍ତି ସେ କେବଳ ଯଦି ମୋ ପ୍ରୀତି ଅର୍ଥେ କାର୍ଯ୍ୟ କରେ, ଯେକୌଣସି କାର୍ଯ୍ୟ କରେ ମୋ ପ୍ରୀତି ଅର୍ଥେ, ତାହେଲେ ସେ ତାକୁ ଆଉ ପୁନର୍ଜନ୍ମ ମିଳିବ, ସେ ମୋ ପାଖକୁ ଚାଲି ଆସିବ, ଅର୍ଥାତ୍ ମୁକ୍ତି ହେଇଯିବ, ଏ ସଂସାରରୁ ସବୁଦିନ ପାଇଁ ପରମ ଧାମକୁ ଚାଲିଯିବ, ଯେଉଁଠି ନିତ୍ୟ ଆନନ୍ଦମୟ ଜୀବନ, ଶାଶ୍ୱତ ଜୀବନ, ପରମ ସୁଖ, ଯେଉଁଠି ଦୁଃଖର ପ୍ରଶ୍ନ ହିଁ ନାହିଁ, ତାକୁ ବୈକୁଣ୍ଠ କହନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ।